ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଚ୍ଛା ରହୁଛି ଆପଣମାନେ ବହୁତ ଭଲ ଥିବେ। ଛଅଟା ମୁଁ ଏବେ ଛାତବେଳେ ବସୁଛି। ପବନ ହେଉଛି। ମୁଁ ସେଥିପାଇଁ ଛାତବେଳେ ବସିଛି। ଆପଣ ସବୁ ଭିନ୍ନ ମନ ଦିଶୁଛନ୍ତି ତ? ଆଡ୍ କରିଦେବେ। ଗୋଟେ ଟିମି ତମେ କହିବେ ଥନେ ମତେ ଛୁଇ ଦେ ଆଜାନ ପିଛେଇ ଦେ। ଆପଣମାନେ କେମିତି ଆଜିନା ମୁଁ ଗୀତ ଦିନ କହୁଛି ପାଏ ମୁଁ ଆଉ ଫୋନ ଗୀତ କହିବି।